সাবসক্রাইব করু এবার আমার চ্যানেল আপ প্রেস করানু বেলাইকন কু যাওয়ার লেটেস্ট ভিডিওর নোটিফিকেসন আপনার সর্বপ্রথমে মিলে যাব নমস্কার বন্ধুগণ বন্ধুগণ আপন মানুষ আম স্বাগত বন্ধুগণ আজ আমি আপনার কেবু তের ও চৌদ তারিখর দিনটি আপনার কিপর রহব এ দুই দিন আপনার কিপর ভাবে প্ল্যানিং কৰিবে। যদি বিশেষ ভাব আমি আপনার কবু কি এ দিনের আপনার স্থিতি কিপর র ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ ଆଉ ଏ ଭିଡ଼ିଓ ଶେଷରେ ଆମେ କିଛି ଆପଣମାନଙ୍କୁ ଉପାୟ ବିଷୟରେ କହିବୁ ଯାହାଦ୍ୱାରା ଆପଣ ଏ ଦୁଇ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବାର ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମର ଏ ଚ୍ୟାନେଲ୍ରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ତେର ଓ ଚଉଦ ତାରିଖର ଦିନ ସବୁଠାରୁ ପ୍ରଥମେ ଜାଣିବା କି କ'ଣ ଆପଣଙ୍କ ପାଇଁ ଏ ଦୁଇ ଦିନରେ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ ଆପଣମାନଙ୍କୁ ବିଶେଷ ଭାବରେ କହିବୁ ପରିବାର ଦ୍ୱାରା ବହୁତ ଭଲ ସମ୍ବନ୍ଧ ହେବାର ବିଶେଷ ରୂପରେ ସମ୍ଭାବନା ବନୁଛି କୌଣସି ସ୍ଥିତିରେ ଆପଣଙ୍କୁ ବିକାଶ ଦେଖିବା ପାଇଁ ମିଳିବ ତଥା ଘର ପରିବାରରେ ସମସ୍ତଙ୍କ ସହିତ ଆପସିକ ସାମଞ୍ଜସ୍ୟ ଆପଣଙ୍କର ବହୁତ ହି ଭଲ ରହିବ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ଦ୍ୱାରା ଏ ଦିନରେ ଆପଣଙ୍କୁ ବହୁତ ଭଲ ସଫଳତା ତଥା ପରିବାରର ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏ ଦିନରେ ବିଶେଷ ରୂପରେ ଆପଣ ସମସ୍ତଙ୍କ ପ୍ରତି ଆସ୍ଥା ରଖିବା ସହିତ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଟ୍ରାଏ କରିବେ ତା ସହିତ ଯଦି କହିବା ଏ ଦିନରେ ଆପଣ ବାହାରର ଗତିବିଧିରେ ନିଜର ଧ୍ୟାନକୁ ଅଧିକ କେନ୍ଦ୍ରିତ କରିବେ ତଥା ଯୋଜନାବଦ୍ଧ ଉପାୟରେ ନିଜର କାର୍ଯ୍ୟକୁ ସୁଚାରି ମଧ୍ୟ ନେବେ ଆପଣଙ୍କୁ ଆପଣଙ୍କ ପ୍ରିୟତମଙ୍କ ଦ୍ୱାରା ବହୁତ ଭଲ ସଫଳତା ପ୍ରାପ୍ତ ହେବ ତଥା ଆୟର ସାଧନ ମଧ୍ୟ ଆପଣଙ୍କର କାଫି ମଜବୁତ ରହିବ ପ୍ରପର୍ଟି ସମ୍ବନ୍ଧିତ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଏ ଦିନ ଆପଣଙ୍କର ବହୁତ ହି ଉତ୍ତମ ରହିବ ଘରର ଦେଖଭାଲ ସମ୍ବନ୍ଧିତ ଶୌକିନ୍ ଜାଗାକୁ ଆପଣ ଯାଇପାରନ୍ତି ତା ସହିତ ଆପଣଙ୍କ ଦିନଚର୍ଯ୍ୟାରେ ଯାହା ପରିବର୍ତ୍ତନ ଆସୁଥିଲା ତାହା ଦ୍ଵାରା ଆପଣଙ୍କର ସ୍ୱାସ୍ଥ୍ୟ ତଥା ପର୍ସନାଲିଟିରେ ବହୁତ ଭଲ ସୁଧାରତା ଆସିବ ଭାଗ୍ୟର ଲେଣ ଦେଣରେ ଆପଣଙ୍କୁ ଖୁସି ମିଳିବ ତା ସହିତ ଯଦି କହିବା ଏ ଦୁଇ ଦିନରେ କୌଣସି ବାସ୍ତୁବିତଙ୍କ ସହ କୌଣସି ବିଚାର ବିମର୍ଶ କରନ୍ତୁ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ବଜେଟ୍ ବନେଇବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି ଏ ଦିନରେ ଅନ୍ୟଙ୍କ କାମରେ ଧ୍ୟାନ ଦେବା ଅପେକ୍ଷା ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଆପଣ ଅଧିକ ହିଁ ଧ୍ୟାନ କେନ୍ଦ୍ରିତ କରନ୍ତୁ ପିଲାଙ୍କ ତରଫରୁ ବିଶେଷ ରୂପରେ ଚାଲି ଆସୁଥିବା ସମସ୍ୟାର ଉତ୍ତର ମିଳିବା କାରଣରୁ ଖୁସି ଭରା ମାହଲ ଆପଣଙ୍କର ମରିଯିବ ଧନ କର୍ମ ସମାଜସେବୀ ସଂସ୍ଥାରେ ବିଶେଷ ରୂପରେ ଆପଣଙ୍କର ରୁଚି ରହିବ ଏ କାରଣରୁ ଯଦି ଆମେ ଆପଣଙ୍କୁ କହିବୁ ଆପଣ ସମ୍ମାନିତ ମଧ୍ୟ ହୋଇଯିବେ ବିଦ୍ୟାର୍ଥୀଙ୍କୁ ମଧ୍ୟ ପୂର୍ବ କିଛି ଟାଇମ୍ରୁ ବିଶେଷ ରୂପରେ ଚାଲି ଆସୁଥିବା ପ୍ରୋବ୍ଲେମରୁ ଛୁଟକାର ମିଳିବ ବଡ଼ଙ୍କର ସମ୍ମାନ ଓ ଆଧାର ଆପଣ ଆଜି ନିହାତି ଭାବରେ କରନ୍ତୁ ତାଙ୍କର ଆଶୀର୍ବାଦ ଆଉ ସହଯୋଗ ବିଶେଷ ରୂପରେ ଆପଣଙ୍କ ପାଇଁ ଭାଗ୍ୟ ଉଦୟରେ ନିର୍ମାଣ କରିବ ଘରେ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପନ୍ନ ହୋଇପାରେ ଯାହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ମଧ୍ୟ ବାସ ହେବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ଏ ଦିନ ଅଧିକରୁ ଅଧିକ ବିବାଦଠାରୁ ଦୂରେଇ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ ସାବଧାନୀୟତା ରଖିକି କୌଣସି ବି କାର୍ଯ୍ୟକୁ ଷ୍ଟାର୍ଟ କରନ୍ତୁ ଆପଣ ନିଜ ଉପରେ ଭରସା କରିକି ଆର୍ଥିକ ଲେଣଦେଣରେ ସାବଧାନତା ରଖନ୍ତୁ କେବେ କେବେ ଆପଣଙ୍କର ଭୁଲ ବୁଝାମଣା କାରଣରୁ କିଛି ଉପଲବ୍ଧି ଆପଣଙ୍କ ହାତରୁ ମଧ୍ୟ ଯାଇପାରେ ଯେଉଁ କାରଣ ପାଇଁ ଆପଣଙ୍କ ସ୍ୱଭାବରେ ଅକାରଣରେ କ୍ରୋଧ ଆଉ ଚିଡ଼ଚିଡ଼ାପଣ ମଧ୍ୟ ଆସିପାରେ ନିଜର ଆତ୍ମବିଶ୍ୱାସ ଉର୍ଜା ବନେଇକି ରଖିବାର ଜରୁରତ ରହିଛି ଏହା ସହିତ ବିଦ୍ୟାର୍ଥୀଙ୍କର ଧ୍ୟାନ ନିଜର ପାଠ ପଢାରେ କେନ୍ଦ୍ରିତ ହୋଇପାରିବ ନାହିଁ ଯେଉଁ କାରଣ ପାଇଁ ଯଦି କହିବା ପ୍ରୋବ୍ଲେମ୍ ମଧ୍ୟ ଆସିପାରେ କୌଣସି ନକାରାତ୍ମକ କଥା ପୁଣି ଥରେ ଉଠିବା କାରଣରୁ ଅତି ସମ୍ପର୍କୀୟଙ୍କ ସହ ସମ୍ବନ୍ଧ ଖରାପ ହେବାର ବିଶେଷ ରୂପରେ ଆଶଙ୍କା ରହିଛି ନିଜର ସମାନର ଦେଖଭାଲ ଆପଣ ସ୍ଵୟଂ କରନ୍ତୁ ଚୋରି ହେବା ଅଥବା ହଜିଯିବାର ବିଶେଷ ରୂପରେ ସମ୍ଭାବନା ରହିଛି ପ୍ରପର୍ଟି ସମ୍ବନ୍ଧିତ କ୍ଷେତ୍ରରେ କୌଣସି ଅତି ସମ୍ପର୍କୀୟ ବା ଭାଇଙ୍କ ସହ କୌଣସି ଲଢ଼େଇ ଝଗଡ଼ା ହେବାର ବିଶେଷ ରୂପରେ ଆଶଙ୍କା ରହିଛି ତେଣୁ ସାବଧାନ ହୁଅନ୍ତୁ ଏହା ସହିତ କୌଣସି ବି ଉପଲବ୍ଧି ମିଳିବା ଦ୍ୱାରା ତୁରନ୍ତ ହିଁ ସେ କାର୍ଯ୍ୟ କରନ୍ତୁ ଅଧିକ ଭାବିବା ଚିନ୍ତିବା ଦ୍ୱାରା ସମୟ ଆପଣଙ୍କ ହାତରୁ ମଧ୍ୟ ଯାଇପାରେ

ତର୍ ଆପଣଙ୍କର ଏବଂ ଆପଣଙ୍କ ପରିବାର ପାଇଁ ନୁକସାନଦାୟକ ସାବ୍ୟସ୍ତ ମଧ୍ୟ ହେବ ଯେଉଁ କାରଣ ପାଇଁ ଘରର ମାହୋଲ ମଧ୍ୟ ଆପଣଙ୍କର ନକରାତ୍ମକ ହେବ ତେଣୁ ଟିକେ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଯଦି କହିବା ଏ ଦିନରେ ପ୍ରେମ ସମ୍ବନ୍ଧକୁ ନେଇ କିଛି ନୂଆ ମାହଲ ଆପଣଙ୍କୁ ବିଶେଷ ରୂପରେ ଦେଖିବାକୁ ମିଳିବ ତା ସହିତ ଆପଣଙ୍କର କାର୍ଯ୍ୟରେ ଜୀବନ ସାଥୀଙ୍କ ସହଯୋଗ ବିଶେଷ ରୂପରେ ଆପଣଙ୍କ ପାଇଁ ଲାଭଦାୟକ ରହିବ ଆପଣଙ୍କ ସମ୍ବନ୍ଧରେ ମଧୁରତା ଆସିବ ଘରର ବାତାବରଣକୁ ସନ୍ତୁଳିତ ରଖିବା ପାଇଁ ଆପଣଙ୍କୁ ଆପଣଙ୍କ ବ୍ୟବହାରରେ ସନ୍ତୁଳିତ ବନେଇ ରଖିବା ଅତ୍ୟାବଶ୍ୟକ ରହିଛି ବୈବାହିକ ଜୀବନ ଏ ଦିନ ଆପଣଙ୍କର ସୁଖମୟ ରହିବ ପ୍ରେମ ସମ୍ବନ୍ଧକୁ ମର୍ଯ୍ୟାଦିତ ବନେଇ ରଖିବାର ଅତି ଆବଶ୍ୟକତା ରହିଛି ତା ସହିତ ବ୍ୟସ୍ତତା ପରେ ମଧ୍ୟ କିଛି ଟାଇମ୍ ଆପଣ ଆପଣଙ୍କ ପରିବାର ଲୋକଙ୍କ ସହ ମନୋରଞ୍ଜନ ଏବଂ ଆମୋଦ ପ୍ରମୋଦରେ ବ୍ୟତୀତ କରନ୍ତୁ ଏହା ଦ୍ଵାରା ସମସ୍ତଙ୍କୁ ଖୁସି ପ୍ରାପ୍ତି ହେବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର କିପରି ରହିବ କାର୍ଯ୍ୟକ୍ଷେତ୍ରରେ ବିଶେଷ ରୂପରେ ଆପଣଙ୍କୁ ସଫଳତା ମିଳିବ କାରବାର ବିସ୍ତାରର ନୂଆ ଯୋଜନା ମଧ୍ୟ ବନାଇବେ ପ୍ରପର୍ଟି ସମ୍ବନ୍ଧିତ କ୍ଷେତ୍ରରେ ନିବେଶ ମଧ୍ୟ ଆପଣ କରିବେ ଯାହା ଭବିଷ୍ୟତ ପାଇଁ ଆପଣଙ୍କର ବହୁତ ହି ଲାଭଦାୟକ ସିଦ୍ଧ ହେବ ଏହା ସହିତ କାର୍ଯ୍ୟକ୍ଷେତ୍ରରେ ସହଯୋଗୀ ଏବଂ କର୍ମଚାରୀଙ୍କର ଅଧିକ ବିଶ୍ୱାସ ନ କରିକି ସବୁ ନିର୍ଣ୍ଣୟ ଆପଣ ନିଜେ ନେବା ପାଇଁ ଚେଷ୍ଟା କରନ୍ତୁ କାରଣ କୌଣସି ଅନୈତିକ ସ୍ଥିତି ଆପଣଙ୍କ ପାଇଁ ନୁକସାନର କାରଣ ମଧ୍ୟ ବନିପାରେ ବ୍ୟବସାୟିକ କ୍ଷେତ୍ରରେ ସବୁ କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପରେ ଚାଲିବ ଯେଉଁ କାରଣ ପାଇଁ ଆପଣ ନିଜ ପାଇଁ କିଛି ଟାଇମ୍ ବାହାର କରିବେ ଏହା ସହିତ ଚାକିରି ପେସା ବ୍ୟକ୍ତିବିଶେଷଙ୍କର ମଧ୍ୟ କୌଣସି ଟାର୍ଗେଟ ହାସିଲ ମଧ୍ୟ ହୋଇପାରେ ଯେଉଁ କାରଣ ପାଇଁ ଯଦି କହିବା ଆପଣଙ୍କର ବସ୍ କିମ୍ବା ଉଚ୍ଚ ଅଧିକାରୀ ଆପଣଙ୍କ ପାଇଁ କିଛି ଉପଲବ୍ଧି ମଧ୍ୟ ପ୍ରଦାନ କରିବେ ଯେଉଁ କାରଣ ପାଇଁ ଆପଣଙ୍କର ମନ ବି ବହୁତ ହି ପ୍ରସନ୍ନ ରହିବ ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଆଜିର ସମୟ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଆଜି ଆପଣ ସ୍ୱାସ୍ଥ୍ୟକୁ ନେଇକି ନିଜ ପାଇଁ ସ୍ଥିତି କାଫି ସାମାନ୍ୟଦାୟକ ରହିବାକୁ ଯାଉଛି ଆଜି କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବାର କୌଣସି ସମ୍ଭାବନା ନାହିଁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ ଯେଉଁ କାରଣ ପାଇଁ ଆପଣ ନିଜେ ନିଜକୁ ଚିନ୍ତାମୁକ୍ତ ଆଉ କାଫି ଉର୍ଜାବାନ ବୋଲି ଅନୁଭବ କରିବେ ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଯଦି କହିବା ଆଜି ଆପଣ ସ୍ନାନ ଆଦି ବିଶେଷ ରୂପରେ କରିସାରିବା ପରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ଜଳରେ ତିଳ ଅର୍ପଣ କରିକି ପୂଜା କରନ୍ତୁ ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଶହେ ଆଠ ଥର ଜପ ମଧ୍ୟ କରନ୍ତୁ ରୁଦ୍ରାକ୍ଷମାଳା ଦ୍ୱାରା କରନ୍ତୁ ଏପରି କରିବା ମାତ୍ରେ ହିଁ ଭଗବାନ ଭୋଳାନାଥ ବହୁତ ହି ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଆଉ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଛି ସବୁ ପ୍ରୋବ୍ଲେମର ଅନ୍ତ କରିବେ ଆଉ ଆପଣଙ୍କର ସବୁ ମନୋକାମନା ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ହିଁ ପୂର୍ଣ୍ଣ ହେବ ଆଉ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନୀରେ ବନିଯିବ ভগবান ভোলানাথকর আশীর্বাদ আপনার প্রাপ্ত হেউ হো সচেতলে কমেন্ট বক্সে জয় ভোলেনাথ অবশ্যই লিখানু আ ভিডিও কাইকায়ে আদৌ ভুল না ধন্যবাদ